ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 8ର ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ଆମେ କିପରି ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ସେ ବିଷୟରେ ମୁଁ ଗୋଟିଏ କାହାଣୀ କହୁଛି। ତୁମେମାନେ କାହାଣୀଟିକୁ ଶୁଣ ଓ ଏହାପରେ ଆମେ କିପରି ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ତୁମେ ନିଜେ ଜାଣିପାରିବ। କାହାଣୀଟି ଏହିପରି। ଜଙ୍ଗଲରେ ଗୋଟିଏ ରାଜା ବାଘ ଥିଲା। ବାଘ ରାଜପରିଷଦମାନଙ୍କୁ ନେଇ ସଭା କରୁଥାଏ। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ 2ଟି ଜାହାଜ ଆସି ଲାଗିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ଡାଲି ଓ ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖାଲି କରିବୁ। ରାଜା ଏକଥା ଶୁଣି କହିଲେ, ହଁ, ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକ ସାନ ଗୋଦାମ ଘରେ ରଖିବ। କେଉଁ ଜିନିଷ ଗୁଡ଼ିକ ପ୍ରଥମ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ମାଙ୍କଡ଼ ଜିନିଷ ଗଣିବାକୁ ଯାଇ ଦେଖିଲା, ପ୍ରଥମ ଜାହାଜରେ ମକା ଗୁଣ୍ଡ 1234 ବସ୍ତା ଅଛି। ଦ୍ୱିତୀୟ ଜାହାଜରେ ମକା ଗୁଣ୍ଡ 1222 ବସ୍ତା ଅଛି। ସଙ୍ଗେ ସଙ୍ଗେ ମାଙ୍କଡ଼, ଗଧ, ହାତୀ, ଘୋଡ଼ା ଓ ଅନ୍ୟମାନେ ଜାହାଜ ପାଖକୁ ଗଲେ। ମାଙ୍କଡ଼ ଭାବିଲା, କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବି। ପ୍ରଥମ ଜାହାଜରେ 1234 ବସ୍ତା ମକା ଗୁଣ୍ଡ ଓ ଦ୍ୱିତୀୟ ଜାହାଜରେ 1222 ବସ୍ତା ମକା ଗୁଣ୍ଡ ଅଛି। ଆଚ୍ଛା ପିଲେ, 1234 ଓ 1222 ମଧ୍ୟରେ ଅଧିକ କେଉଁଟି ବା ବଡ଼ କିଏ? 1234 ଓ 1222 ଉଭୟ ସଂଖ୍ୟାର ହଜାର ସ୍ଥାନରେ 1 ଅଛି। ଉଭୟ ସଂଖ୍ୟାର ଶତକ ସ୍ଥାନରେ ଅଙ୍କ ମଧ୍ୟ ସମାନ। 1234ର ଦଶକ ସ୍ଥାନରେ 3 ଓ 1222ର ଦଶକ ସ୍ଥାନରେ 2 ଅଛି। 3 ଦଶ 2 ଦଶ ଠାରୁ ବଡ଼, ତେଣୁ 1234 ଓ 1222 ଠାରୁ ଅଧିକ। ପ୍ରଥମ ଜାହାଜର ମକା ଗୁଣ୍ଡ ବସ୍ତା ସଂଖ୍ୟା ଅଧିକ, ତେଣୁ ପ୍ରଥମ ଜାହାଜର ମକା ଗୁଣ୍ଡକୁ ବଡ଼ ଗୋଦାମ ଘରକୁ ନିଅ। ଆଚ୍ଛା ପିଲାମାନେ, ଏଥର ଆମେ କ'ଣ କରିବା? ସଂଖ୍ୟା ଦୁଇଟିର ଅଙ୍କ ସମାନ ହୋଇନଥିଲେ ଆମକୁ କ'ଣ କରିବାକୁ ପଡ଼ିବ? ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ ସେହି ସଂଖ୍ୟାଟି ବଡ଼। ଏଠାରେ ଦେଖ, ଆମେ 2ଟି ସଂଖ୍ୟା ନେବା। ଗୋଟେ ସଂଖ୍ୟା ହେଲା 5321, ଏହା ହେଉଛି 4 ଅଙ୍କ ବିଶିଷ୍ଟ। ଆଉ ଗୋଟେ ସଂଖ୍ୟା ନେବା 987, ଏହା ହେଉଛି 3 ଅଙ୍କ ବିଶିଷ୍ଟ। 5321 ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ଓ 987 ହେଉଛି ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 5321 ବଡ଼। ଏହାକୁ 5321 ବୃହତ୍ତର ସଂଖ୍ୟା କିପରି ଦିଆଯାଏ ପିଲାମାନେ ଭଲ କରି ଦେଖ ଓ 987 ଭାବେ ଲେଖାଯାଏ। ତେଣୁ 5321 ବଡ଼, ଏହାକୁ 5321 ବୃହତ୍ତର, 987 ଭାବେ ଲେଖାଯାଏ। ଆଚ୍ଛା ପିଲାମାନେ, ତୁମେ ବର୍ତ୍ତମାନ କିଛି ସଂଖ୍ୟା ନେଇ କ୍ଷୁଦ୍ରତର ଓ ବୃହତ୍ତର ଚିହ୍ନ ଦିଅ ଓ ଏହାକୁ ଅଭ୍ୟାସ କାର୍ଯ୍ୟ ରୂପେ କରି ତୁମ ଘରର ଗୁରୁଜନମାନଙ୍କୁ ଦେଖାଅ।